ଆଜି ମୋ ଦିନଟି ଗୁଡ୍ ଡେ ବିସ୍କୁଟରୁ ଷ୍ଟାର୍ଟ ହେଇଛି ସିନା, କିନ୍ତୁ ଦିନଟି ପୁରା ବେଡ଼୍ରେ ଯାଇଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Welcome or welcome back to my mini vlog. ତ ଏଇଠି ଆଜି ଖୁସି ଆମ ଘରକୁ ଆସିଥିଲେ କୁନୁକୁ ଡାକିବା ପାଇଁ, କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ରାକ୍ଷୀ ପୂର୍ଣ୍ଣିମା। ଦେନ୍ ଆମେ ଟିକେ ବାହାରି ଯାଇଥିଲେ ମାର୍କେଟ ଆଡ଼େ, because ମାର୍କେଟରେ ଟିକେ କିଛି କାମ ଥିଲା। ମୁଁ କହୁଛି କହୁଛି, ଆଗକୁ ଚାଲନ୍ତୁ, ମୁଁ କହୁଛି। ଦେନ୍ ଏଇଠି ରକ୍ସି ସିନେମା ହଲ୍ରେ ପଡ଼ିଥିଲା ଟକ୍ସିକ୍। ଦେନ୍ ଦେଖନ୍ତୁ, ସଲାମ ରକି ଭାଇ। ଆକ୍ଚୁଆଲି ଆଜି ଟିକେ ଆମେ ଯାଇଥିଲେ ପ୍ରସାଦ ଆଣିବା ପାଇଁ, ହେଲେ ଆମ ଭାଗ୍ୟରେ ହିଁ ପ୍ରସାଦ ନଥିଲା ଆଜି, କାହିଁକିନା ସରିଯାଇଥିଲା ସବୁଗୁଡ଼ା। ଦେନ୍ ଆମେ ଏଇଠି ଖୁସି ଘରକୁ ପଳେଇ ଆସିଥିଲେ। ଛୁଆଟା ବହୁତ ହି ବ୍ୟସ୍ତ ହେଇଯାଉଥିଲା, କାହିଁକିନା ସେ ଆମେ ମାର୍କେଟ ଯିବା ଭିତରେ ବି ବହୁତ ଥର କଲ୍ କରିସାରିଲାଣି। ଦେନ୍ ଆମେ ପଳେଇ ଆସିଥିଲେ ତାଙ୍କ ଘରକୁ। ସେ ତାର ଆଜ୍ ୟୁଜୁଆଲ୍ ତା ରାକ୍ଷୀ ବାନ୍ଧି ଦେଉଥିଲା ତା ଭାଇଙ୍କ ହାତରେ। ଇଂରେଜୀ ବହି ବନେଇ। ତାପରେ ଖୁସି ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିଲା। ଦେନ୍ ମୋତେ ସେ କହିଲା, "ଭାଉଜ, ଆସ, ତୁମ ହାତରେ ବି ମୁଁ ରାକ୍ଷୀ ବାନ୍ଧିବି।" ଦେନ୍ ସେ ମୋ ହାତରେ ବି ଟିକଲି ବାଲା ରାକ୍ଷୀଟା ବାନ୍ଧି ଦେଇଥିଲା। କମେଣ୍ଟରେ ନିହାତି ଜଣେଇବେ ରାକ୍ଷୀଟି ଆପଣମାନଙ୍କୁ ବି କେମିତି। ତାପରେ କୁନୁ ତା ପାଇଁ ଗୋଟେ ସେଲିବ୍ରେସନ୍ ନେଇଯାଇଥିଲେ। ସେଠୁ ବି ମୋତେ ଡେରି ମିଲ୍କ ଚକୋଲେଟ୍ କାଢ଼ିକି ଦେଇ ଦେଇଥିଲା। ଦେନ୍ ତଳକୁ ପଳେଇ ଆସିଥିଲେ। ଦେନ୍ ସେଠି ବି ଗୋଟେ ଭଉଣୀ ଥିଲା, ସେ ତାଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲା। ତ ମୁଁ ଏଇଟା ଖାଉଥିଲି ସେଇଠି ଚକୋଲେଟ୍ଟା। ଦେନ୍ ଆମେ ପଳେଇ ଆସିଥିଲେ। ପ୍ରସାଦ ମିଳିଲାନି, ସେ ୟୁପି ଆଉ ପାସ୍ତା ନେଇ ଆସିଲେ। ଦେନ୍ ମୁଁ ଆଗ ଏ ଲେସ୍ଟା ଆଉ ଏଇଟା କ'ଣ ଥିଲା ଟେଷ୍ଟ କଲି, ବାକି ଟେଷ୍ଟ ବହୁତ ହି ବେକାର ଥିଲା। ଦେନ୍ ଏ ୟୁପି ଆଉ ପାସ୍ତା କରିନେଇଥିଲି, ଅଧା ଖାଇସାରିଲା ପରେ ସର୍ଟ ନେଇଛି। ତାପରେ ସନ୍ଧ୍ୟାବେଳେ ଟିକେ ଆମେ ମନ୍ଦିର ଆଡ଼େ ପଳେଇଥିଲେ, କାହିଁକି ନା ଜଗନ୍ନାଥ ମନ୍ଦିର ମୋତେ ରାକ୍ଷୀ ବି ଦେବାର ଥିଲା। ତ ଏଇ ପାଖ ଜଗନ୍ନାଥ ମନ୍ଦିରକୁ ହିଁ ପଳେଇଥିଲେ। ଏଇଠି ଦେଖନ୍ତୁ, ଏତେ ବର୍ଷା ହେଉଛି, ଇଏ ତାଙ୍କ ବସିଛନ୍ତି। कौन है ये लोग? ଦେନ୍ ନନା ଏଇଠି ମୋତେ ଠାକୁରଙ୍କ ପାଖ ଏଇ ଫୁଲଟିଏ ଦେଇ ଦେଇଥିଲେ। ବହୁତ ହି ମୋତେ ଏଇ ଯେଉଁ ଫୁଲ ଗୁଡ଼ା ପାଏ ନା, ମୋତେ ବହୁତ ହି ଶାନ୍ତି ଲାଗେ। ଦେନ୍ ଆମେ ସେଇଠୁ ପଳେଇ ଆସିଲେ। ଦେନ୍ ଆମେ ଏଇଠି ଖାଇବା ପାଇଁ ପଳେଇ ଆସିଥିଲେ। ଫାଷ୍ଟ ଅର୍ଡ଼ର କରିନେଇଥିଲେ ଦୋସା। ତ ଦୋସାର ଟେଷ୍ଟ ବହୁତ ହି ଟେଷ୍ଟ ଥିଲା, କହିବା ପାଇଁ ଗଲେ ବହୁତ ହି ଟେଷ୍ଟ। ଦେନ୍ ଏଇଠି ମୋମୋସ୍ ନେଇ ଆସିଲେ। ଆଜି ପାଇଁ ଏତିକି। Till then, bye bye.